କଳାହାଣ୍ଡି ଜିଲ୍ଲା କେସିଙ୍ଗା ଏନ୍ଏସି 7 ନମ୍ବର ୱାର୍ଡ ସ୍ଥିତ ପ୍ରମୋଦ ଉଦ୍ୟାନ ବା ଶିଶୁ ଉଦ୍ୟାନ ଆଜିକୁ 11 ବର୍ଷ ବିତି ଯାଇଥିଲେ ସୁଦ୍ଧା ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଏହି ପ୍ରମୋଦ ଉଦ୍ୟାନ ବା ଶିଶୁ ଉଦ୍ୟାନକୁ ତତ୍କାଳୀନ ନଗରପାଳ ରାମଜୀ ମାତଖଣ୍ଡିଆଙ୍କ କର କମଳରେ ଗତ 4 ଅଗଷ୍ଟ 2008 ମସିହାରେ ଶିଳାନ୍ୟାସ କରିଥିଲେ। ଏହି ପ୍ରମୋଦ ଉଦ୍ୟାନ ନିର୍ମାଣ ପାଇଁ ପଛୁଆଞ୍ଚଳ ବିକାଶ ପାଣ୍ଠିରୁ 5 ଲକ୍ଷ ବ୍ୟୟ ଅଟକଳରେ ମୁଖ୍ୟ ଗେଟ୍, ଗୋଟିଏ କଫି ସେଣ୍ଟର, ଗୋଟିଏ ଚୌକିଦାର ଗୃହ ଓ ଗୋଟିଏ କାଉଣ୍ଟର ଗୃହ ନିର୍ମାଣ କରାଯାଇଛି। କିନ୍ତୁ ଦୁଃଖର ବିଷୟ ଯେ ଆଜିକୁ 11 ବର୍ଷ ବିତି ଯାଇଥିଲେ ସୁଦ୍ଧା କେସିଙ୍ଗା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୌଣସି କାର୍ଯ୍ୟ କରାଯାଇନାହିଁ। ଆଜି ବଡ଼ ଦୁଃଖର ସହିତ ମୁଁ କହିବାକୁ ପଡ଼ୁଛି, ଦୀର୍ଘ ବର୍ଷ ହେଲା 2008ରେ ଆମେ ମୁଁ ନିଜେ ନଗରପାଲ ଥିଲା ସମୟରେ ଉଦ୍ଘାଟନ କରିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାହା ଲୋକଙ୍କୁ ସୁବିଧା ଦିଆଗଲା ନାହିଁ। ତାର କାରଣ ମୁଖ୍ୟତଃ ହେଉଛି ଯେ ଏଠି ଆମର ପ୍ରଶାସନର ଉଦାସୀନତା ରହିଛି, ଯାହାଫଳରେ ଆଜି କେସିଙ୍ଗା ଅଞ୍ଚଳରେ ଏନ୍ ଏ ସି ପାର୍କ କରିବା କଥା, କିନ୍ତୁ ଏଡ଼େ ବଡ଼ ସହରରେ ଏନ୍ ଏ ସି ଗୋଟେ ବି ପାର୍କ କରିନାହିଁ। ବହୁତ ଚେଷ୍ଟା ଫଳରେ ଏହି ପାର୍କଟି ଆମେ ଆରମ୍ଭ କରିଥିଲୁ ଏବଂ ଶେଷ ମଧ୍ୟ କରିଥିଲୁ, ଉଦ୍ଘାଟନ ମଧ୍ୟ ସରିଯାଇଥିଲା 2008ରେ। ଆଜି ପର୍ଯ୍ୟନ୍ତ ଏ ପାର୍କରେ ଅସାମାଜିକ ବ୍ୟକ୍ତିମାନେ ମଦ ଆଣି ଏଠି ପିଉଛନ୍ତି। ଏ ବିଭିନ୍ନ ଅସାମାଜିକ କାର୍ଯ୍ୟକ୍ରମ ଏଇ ଏ ପାର୍କରେ ଚାଲିଛି ଆଉ ଏନ୍ ଏ ସି ଆଜି ପର୍ଯ୍ୟନ୍ତ ଧ୍ୟାନ ଦେଇନି ଏ ପାର୍କରେ। ୟା ପ୍ରତି ସମ୍ପୂର୍ଣ୍ଣ ଦାୟୀ କାହାକୁ କରିବେ ଆପଣ? ଏହା ଦାୟୀ ହେଉଛି ଆମ ପ୍ରଶାସନ, ଏନ୍ ଏ ସି ମୁଖ୍ୟ ଦାୟୀ। ଆପଣ ୟା ପ୍ରତି ଆପଣ ଯେତେବେଳେ ଆପଣ ଚେୟାରମ୍ୟାନ୍ ଥିଲେ, ସେ ସମୟରେ ଆପଣ କିଛି ଅଭିଯୋଗ କରିଥିଲେ? ମୁଁ ବହୁତ ଅଭିଯୋଗ କରିଥିଲି ଭାଇ। ଏକ୍ଜିକ୍ୟୁଟିଭ ଅଫିସରକୁ ଯେଉଁମାନେ ଥିଲେ ତାଙ୍କୁ କହିଥିଲି ଯେ ଏହା ଶୀଘ୍ର କରାଯାଉ, ଶୀଘ୍ର ଲୋକ ଅର୍ପଣ କରା, ଲୋକଙ୍କୁ ଯାହା ସୁବିଧା ଦିଆଯାଉ। ସେଥିପାଇଁ ମୁଁ ତାଙ୍କୁ କହିଥିଲି, ବାରମ୍ବାର କହିଥିଲି। ମୋର ଚେୟାରମ୍ୟାନ୍ ପଦ ଯିବା ସତ୍ତ୍ୱେ ମଧ୍ୟ ମୁଁ ତାଙ୍କୁ ବାରମ୍ବାର କହିଥିଲି ଯେ ଏହା ଶୀଘ୍ର ଚାଲୁ କର, ଶୀଘ୍ର ଚାଲୁ କର। ଉଦ୍ଘାଟନ ନାମକୁ ମାତ୍ର ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏ କାମ ହେଲା ନାହିଁ। ବର୍ଷା ଋତୁରେ ସହରର ବର୍ଷା ପାଣି ଏହି ପ୍ରମୋଦ ଉଦ୍ୟାନରେ ଭର୍ତ୍ତି ହୋଇଯାଇଥାଏ। କଳାହାଣ୍ଡି ଜିଲ୍ଲାର ମୁଖ୍ୟ ଦ୍ୱାରଦେଶ ବୋଲି କେସିଙ୍ଗା ସହରକୁ କୁହାଯାଉଥିଲେ ସୁଦ୍ଧା କେସିଙ୍ଗା ସହରରେ କୌଣସି ପାର୍କ ବା ଶିଶୁ ଉଦ୍ୟାନ ନାହିଁ। ଏହି ପ୍ରମୋଦ ଉଦ୍ୟାନଟି ଅଧା ପନ୍ତିଆ ଭାବରେ ପଡ଼ି ରହିଥିବାରୁ କେସିଙ୍ଗା ସହରର ଅସାମାଜିକମାନେ ଏଠାରେ ମଦ୍ୟପାନ କରି ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ପ୍ରମୋଦ ଉଦ୍ୟାନକୁ ପୁନଃ ନିର୍ମାଣ କରାଗଲେ ସହରବାସୀ ତଥା ଯୁବପିଢ଼ି ଓ ଛାତ୍ରଛାତ୍ରୀମାନଙ୍କ ମନରେ ଖୁସିର ଲହରୀ ଭରି ଉଠନ୍ତା। ପୂର୍ବତନ ନଗରପାଳ ରାମଜୀ ମାତଖଣ୍ଡି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ପ୍ରମୋଦ ଉଦ୍ୟାନକୁ ଶୁକ୍ରବାର ପରିଦର୍ଶନ କରି କ୍ଷୋଭ ପ୍ରକାଶ କରିବା ସହ ଦୁଃଖ ପ୍ରକାଶ କରିଥିଲେ। ଏନେଇ କେସିଙ୍ଗା ଏନ୍ଏସିର ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ରଙ୍କୁ ପଚାରିବାରୁ ସେ 11 ବର୍ଷ ତଳର କଥା ଜାଣିନାହିଁ ବୋଲି କହିଥିଲେ ଏବଂ ଏହାର ତଦନ୍ତ କରିବେ ବୋଲି ପ୍ରକାଶ କରିଥିଲେ। କେସିଙ୍ଗାରୁ ମଧୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।